ଯଶସ୍ୱୀ ଅଭିନେତା କଳା ନିର୍ଦ୍ଦେଶକ ଏବଂ ଲେଖକ ଅସୀମ ବସୁଙ୍କର ଆଜି ହେଉଛି ଜନ୍ମଦିନ। ଅସୀମ ବସୁ ଯିଏକି ନିଜର ଅସାଧାରଣ ପ୍ରତିଭା ବଳରେ ଜୀବନକାଳ ଭିତରେ ହିଁ ଜଣେ କିମ୍ବଦନ୍ତୀ ପାଲଟି ଯାଇଥିଲେ। ସେ ଏତେ ସାଧାରଣ ଥିଲେ ଯେ ସେତିକି ସାଧାରଣ ରହିବା ଅନେକଙ୍କ ଲାଗି ଅସାଧାରଣ କଥା ଥିଲା। ସମ୍ଭ୍ରମବୋଧ, କୁଳି ସମ୍ଭ୍ରାନ୍ତ୍ୟ, ଉଦାର ମଣିଷପଣିଆ, ସମାନୁଭୂତି ଓ ମଞ୍ଚ ଓ ନାଟ୍ୟ ଜଗତ ପାଇଁ ପ୍ରାଣଭର୍ତ୍ତି ଭଲ ପାଇବା, ନୂଆ ପରୀକ୍ଷା ନିରୀକ୍ଷା ଲାଗି ଆଗ୍ରହ ଏବଂ ନିଜକୁ ଅପର ଉପରେ ଲଦି ନ ଦେବାର ବିନୟପଣ ସବୁ ଥିଲା ତାଙ୍କର ବ୍ୟକ୍ତିତ୍ୱରେ। ସେ ହିସାବୀ ମଣିଷ ନଥିଲେ, ତେଣୁ ଲାଭ କ୍ଷତିର ହିସାବ କରି ସମ୍ପର୍କ ଗଢ଼ୁନଥିଲେ କି ସମ୍ପର୍କ ଛିଣ୍ଡଉନଥିଲେ। ତାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କ ଜୀବନର ସାର ରସ ତାଙ୍କ ଚରିତ୍ର ସନାତନ ଭିତରେ ଉପସ୍ଥିତ, ଏପରିକି ତାଙ୍କ ଦାଢ଼ି ମିଶା ଚେହେରା ବି ସନାତନଙ୍କ ଚେହେରା ସହ ମିଶିଯାଏ। ଆଜି ହେଉଛି ଅସୀମ ବସୁଙ୍କର ଜନ୍ମଦିବସ। ଆସନ୍ତୁ ତାଙ୍କର ଜନ୍ମଦିନ ଅବସରରେ ଶୁଣିବା ତାଙ୍କର ଗୋଟିଏ ଗପ, ପଦ୍ମପରାଗ। ସ୍ପିଡି ପୋଷ୍ଟରେ ଆସିଥିବା ଲମ୍ବା ଲଫାପା ଭିତରର ଚିଠିଟି ପଢ଼ି ସନାତନ ବାବୁ ଆନନ୍ଦରେ କୁରୁଳି ଉଠିଲେ। ଏତେ ଦିନରେ ଜୀବନ ସାର୍ଥକ ହୋଇଗଲା। ଏତେ ଦିନକୁ ଯାଇ ତାଙ୍କୁ ଏ ଦେଶ, ଏ ଜାତି ତାଙ୍କୁ ଚିହ୍ନିଲା। ଅନନ୍ୟ ଚିନ୍ତନ ସଂସ୍ଥା ତରଫରୁ ତାଙ୍କୁ ପଦ୍ମପରାଗ ଉପାଧିରେ ଭୂଷିତ କରାଯିବ ରାଜଧାନୀର ଜୟଦେବ ମଣ୍ଡପରେ ଆସନ୍ତା 23 ତାରିଖ ଶନିବାର ଦିନ। ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ସେ ଆଉ ନିଜକୁ ସମ୍ଭାଳି ରଖିପାରିଲେନି। ସାମ୍ନାରେ ଟିପୟ ଉପରେ ପଡ଼ିଥିବା ଗୋଟିଏ ପୁରୁଣା ପତ୍ରିକା ଟାଣି ଆଣି ତା ଉପରେ ପଦ୍ମପରାଗ ଲଗାଇ ନିଜ ନାଁଟା ଲେଖିବାକୁ ବାହାରିଲେ। ହେଲେ ସେଥିରେ ସେ ପଦ୍ମ ପ ଲେଖିଛନ୍ତି କି ନାହିଁ ତାଙ୍କ ସ୍ତ୍ରୀ ସୁଲୋଚନା ଦେବୀ ହାଁ ହାଁ କରି ମାଡ଼ି ଆସିଲେ। ସନାତନ ବାବୁ ସେଇ ପ ପାଖରେ ଅଟକି ଯାଇ ମୁଣ୍ଡ ଟେକି ସୁଲୋଚନା ଦେବୀଙ୍କୁ ଚାହିଁଲେ। ହଇହୋ, ବୁଢ଼ାଟିଏ ହେଲଣି, ଏଯାଏଁ ପ୍ରକୃତି ଗଲାନି? ସୁଲୋଚନା ଦେବୀ ଖିଙ୍କାରି ଉଠିଲେ। ସନାତନ ବାବୁ କିଛି ବୁଝି ନ ପାରି ପଚାରିଲେ, କାହିଁକି, କ'ଣ କଲି କି? ଆହୁରି ପଚାରୁଛ କ'ଣ କଲି? ଦେଖ ଦେଖ ତମ ହାତରେ ସେଇଟା କ'ଣ? ସୁଲୋଚନା ଦେବୀଙ୍କର କଥା ଶୁଣି ସନାତନ ବାବୁ ମୁଣ୍ଡ ତଳକୁ କରି ଦେଖିଲେ ଯେ ସେ ଗୋଟାଏ ସିନେମା ପତ୍ରିକାର ପ୍ରଚ୍ଛଦରେ ଛପା ହୋଇଥିବା ଅଧା ଲଙ୍ଗଳା ଝିଅର ଜଙ୍ଘ ଉପରେ ଲେଖିଛନ୍ତି ପଦ୍ମ ପ। ଟିକିଏ ଲାଜେଇ ଯାଇ କହିଲେ, କଥା କ'ଣ କି, ଚିଠି ଖଣ୍ଡେ ଆସିଛି, ମୋତେ ପଦ୍ମପରାଗ ଦିଆହେବ ବୋଲି। ସେଇଥିପାଇଁ ନିଜ ନାଁ ଆଗକୁ ପଦ୍ମପରାଗ ଲେଖିଲେ କେମିତି ଦିଶିବ ଲେଖି ଦେଖୁଥିଲି। ପଦ୍ମ